ହାଏ ଫ୍ରେଣ୍ଡସ୍, ଏଠି ପାମ୍ପଲେଟ୍ ମାଛ ଭଜା ପାଇଁ ଏଠି ମସଲାଟି ପ୍ରସ୍ତୁତ କରିବି। ମୁଁ ଅଳ୍ପ ଦହି ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଛେଚି ରଖିଥିବା ରସୁଣ ଆଉ ଅଳ୍ପ ବେସନ, ସ୍ୱାଦ ଅନୁସାରେ ଲୁଣ ଦେଇ ମସଲାଟିକୁ ଭଲ ଭାବରେ ଗୋଳେଇ ନେବି। ସେଥିରେ କାଟି ରଖିଥିବା ଲେମ୍ବୁକୁ ଚିପୁଡ଼ି ଦେବି। ଚିପୁଡ଼ି ଦେଇ ଏବେ ପାମ୍ପଲେଟ୍ ମାଛଟିକୁ ମୁଁ ଏହିପରି ଭାବରେ କାଟି ନେଇଛି, ଦାଗ ଦେଇ ଦେଇଛି, କାରଣ ମସଲାଟି ଭିତରକୁ ଯିବ, ମାଛ ଭଜାଟି ଟେଷ୍ଟି ଲାଗିବ। ମୁଁ ମାଛ ଭଜାରେ ମାଛରେ ସବୁ ମସଲା ତକ ଏମିତି ମାଖି ନେବି। ସବୁ ମାଛକୁ ଏମିତି ମସଲାରେ ମାଖି ନେଲା ପରେ ସେଥିରେ ଅଳ୍ପ ସୋରିଷ ତେଲ ପକାଇଦେବି। ଏବେ ତାୱାରେ ଅଳ୍ପ ସୋରିଷ ତେଲ ଦେଇ ମୁଁ ମାଛଟିକୁ ଭାଜି ନେବି। ଏବେ ଆମର ଗୋଟେ ସାଇଡ଼୍ ହେଇଯାଇଛି। ମୁଁ ମାଛଟିକୁ ଆର ସାଇଡ଼୍ଟିକୁ ଭଲ ଭାବରେ ଭାଜି ନେବି। ଦେଖନ୍ତୁ, ମାଛଟି ଆମର ଭଲ ଭାବରେ ଭଜା ହେଇଯାଇଛି। ତାକୁ ମୁଁ ପ୍ଲେଟିଂ କରିନେବି। ଏବେ ସବୁତକ ମାଛକୁ ଏହିପରି ଭାବରେ ମୁଁ ଭାଜି ନେବି। ମାଛ ଭଜାରେ କାଟି ରଖିଥିବା ଧନିଆ ପତ୍ରକୁ ସେଥିରେ ପକାଇବି। ପକାଇ ସବୁତକ ମାଛକୁ ଏପଟ ସେପଟ କରି ଭଲ ଭାବରେ ଭାଜି ନେବି। ଦେଖନ୍ତୁ, ମାଛ ଭଜାଟି ଆମର ପ୍ରସ୍ତୁତ ହୋଇଯାଇଛି। ଏବେ ସେଇ ମାଛ ଭଜାରେ ସେ ମାଛ ଭଜାରେ ଲେମ୍ବୁ ଆଉ ପିଆଜ ଦେଇ ସଜେଇ ନେଇଛି। ମାଛଟିକୁ ଖାଇଲା ବେଳେ ମାଛ ଉପରେ ଲେମ୍ବୁ ଟିକେ ଚିପୁଡ଼ି ଦେବେ, ମାଛଟି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଆଉ ମୋ ରେସିପିଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ।